ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ଆମେ ଗୋଟେ ପୁରୁଣା ସାର୍ଟରେ ବ୍ୟାଗ୍ ବନେଇବା କେମିତି, ସେ ବିଷୟରେ ଜାଣିବା। ତ ଏଇଠି ମୋର ଗୋଟେ ସାର୍ଟ ନେଇଛି। ପ୍ରଥମେ ସାର୍ଟଟିକୁ ଭଲ ଭାବରେ ସାଇଜ୍ କରି ବିଛେଇ ନେବା। ତାପରେ ଏହିପରି ଦୁଇ ସାଇଡ଼ରେ ମାର୍କିଂ କରିବା ସିଧା ସିଧା। ଉପରେ ମଧ୍ୟ ଏମିତି ସିଧା କରି ଗୋଟେ ମାର୍କ, ସିଧା ଗାର ଟାଣିବା। ତଳେ ମଧ୍ୟ ଏମିତି ସିଧା କରି ଗୋଟେ ଗାର ଟାଣିବା। ସାଇଡ଼ରେ ଯେଉଁ ଏପଟ ସେପଟ ହେଇକି ଥିବ, ତାହା ସାଇଜ୍ ହେଇକି ବାହାରିଯିବ। ତାପରେ ୟାକୁ ଯେଉଁ ମାର୍କ କରିଛେ, ସେଇ ଗାରରେ ସବୁ କାଟିକି ବାହାର କରିଦେବା। ବର୍ତ୍ତମାନ ଦୁଇ ସାଇଡ଼୍ ମୋର କଟା ସରିଯାଇଛି। ଏବେ ଚାରି ସାଇଡ଼୍ ମଧ୍ୟ କଟା ସରିଗଲା। କପଡ଼ା ଏପରି ସିଧା ହିଁ ଥିବ। ଏହାର ଲମ୍ବା ମୋର ଦେଖନ୍ତୁ 19, 19.5 ରହିଛି ଏବଂ ଚଉଡ଼ା ରହିଛି 17.7 ରହିଛି। ତ ଏବେ ଏଥିରେ ଏମିତି କୋଣରେ ଗୋଟେ ମାର୍କ କରିବା 2.5ରେ। ଏପଟୁ ମଧ୍ୟ 2.5ରେ ମାର୍କ କରିବା। ଏପଟୁ ମଧ୍ୟ 2.5ରେ ମାର୍କ କରିକି ଏହିପରି ଗୋଟେ ବକ୍ସ ବନେଇଦେବା। ଯେଉଁ ସେମ୍ରେ ସେମ୍ ପରିକା ଏଠି ମଧ୍ୟ 2.5ରେ ମାର୍କ କରିକି ଗୋଟେ ବକ୍ସ ବନେଇବା। ଆଉ ଏଇ ମାର୍କରେ ଏବେ ଏମିତି କାଟିଦେବା। କାଟି ସାରିଲା ପରେ ସେ କପଡ଼ାକୁ ମଧ୍ୟ ରଖିକି ଏମିତି କାଟିପାରିବେ, ନହେଲେ ମାର୍କ କରିକି ମଧ୍ୟ କାଟିପାରିବେ। ତିନୋଟି କୋଣ ବର୍ତ୍ତମାନ ମୁଁ କାଟି ସାରିଛି। ଏବେ ଆଉ ଗୋଟିଏ କୋଣ କାଟିବି। ଚାରୋଟି କୋଣ କଟା ସରିଲା ପରେ କିଛି ଏହିପରି ଦେଖାଯିବ। ଏବେ ଏଥିରେ ହ୍ୟାଣ୍ଡେଲ୍ ବନେଇବା। ବ୍ୟାଗ୍ରେ ଯେଉଁ ହ୍ୟାଣ୍ଡେଲ୍ ଥାଏ, ସେ ହ୍ୟାଣ୍ଡେଲ୍ ବନେଇବା ପାଇଁ ଏଠି ମୁଁ 3 ଇଞ୍ଚର ଚଉଡ଼ା ଏବଂ ଦୁଇଟି ମଧ୍ୟ ମୋର 3 ଇଞ୍ଚର ଚଉଡ଼ା ରହିଛି। ଏହାର ଲମ୍ବ ରହିଛି 16। ଦୁଇଟି ମଧ୍ୟ ଲମ୍ବର ମଧ୍ୟ 16 ରହିଛି। ହ୍ୟାଣ୍ଡେଲ୍ଟି ଏଇ ଯେଉଁ ମାର୍କ କରିଛି, ଏଇ ସିଧାରେ ହ୍ୟାଣ୍ଡେଲ୍ଟି ଲାଗିବ। ତ ବର୍ତ୍ତମାନ ମୋର ହ୍ୟାଣ୍ଡେଲ୍ ପାଇଁ ମାର୍କିଂ ସରିଗଲା। ଏବେ ଏଇ କୋଣରୁ ଏପଟକୁ 2.5ରେ ମାର୍କ କରିବା, ଏପଟୁ ମଧ୍ୟ 2.5ରେ ମାର୍କ କରିବା। ତ ଏଇଠି ମୋର ହ୍ୟାଣ୍ଡେଲ୍ଟି ଲାଗିବ। ଏପଟ ସାଇଡ଼୍ରେ ମଧ୍ୟ ସେହିପରି 2.5, 2.5ରେ ମାର୍କିଂ କରିଦେବା। ଦୁଇଟି ହ୍ୟାଣ୍ଡେଲ୍ ମଧ୍ୟ ଏଇ ମାର୍କିଂ ଉପରେ ରହିବ। ଏବେ ଚାଲନ୍ତୁ ସିଲେଇ କରିବା। ବର୍ତ୍ତମାନ ପ୍ରଥମେ ହ୍ୟାଣ୍ଡେଲ୍କୁ ନେବା। ହ୍ୟାଣ୍ଡେଲ୍କୁ ପ୍ରଥମେ ସିଲେଇ କରିବା। ଗୋଟେ ସାଇଡ଼୍ ଏହିପରି ଭାଙ୍ଗିକି ସିଲେଇ କରିବା। ସିଲେଇ କରି ସାରିଲା ପରେ ଏଥିରେ ଜଏଣ୍ଟ କରିବା। ଏହିପରି ଭାବେ ରଖିକି ଏଥିରେ ସିଲେଇ କରିବା। ସିଲେଇ କରିସାରିଲା ପରେ ଏମିତି ଓଲଟେଇବ। ଏପଟ ଗାର କରିଥିବାରେ ମଧ୍ୟ ଏମିତି ସିଲେଇ କରିବା। ଗୋଟେ ସାଇଡ଼୍ ମୋର ହ୍ୟାଣ୍ଡେଲ୍ ଲାଗିଗଲା। ଏବେ ଏପଟ ସାଇଡ଼୍ରେ ହ୍ୟାଣ୍ଡେଲ୍ ଲାଗିବ। ଏପଟ ସାଇଡ଼୍ରେ ମଧ୍ୟ ମୋର ହ୍ୟାଣ୍ଡେଲ୍ ଲାଗିଗଲା। ଏବେ ସିଲେଇ ଭିତରକୁ ରହିବା ପାଇଁ ଏମିତି ଏପଟକୁ ଓଲଟେଇକି ସିଲେଇ କରିବା। ଏପଟ ସାଇଡ଼୍ରେ ମଧ୍ୟ ଏମିତି ସିଲେଇ କରିବା। ଏପଟେ ମଧ୍ୟ ଏମିତି ସିଲେଇ କରିବା ଭିତର ପଟକୁ ଓଲଟେଇକି। ଯେଉଁ ସୂତା ସବୁ ବାହାରିଥିବ ତାହାକୁ କାଟିକି ସାଇଜ୍ କରିଦେବା। ବର୍ତ୍ତମାନ ଆମର ହ୍ୟାଣ୍ଡେଲ୍ ଲାଗିଯାଇଛି। ଏବେ ଯେଉଁ ଆଉ ଗୋଟେ ପାର୍ଟ ବାହାରିଥିଲା ତାହାକୁ ନେବା। ସିଧା ପଟ ଭିତରକୁ ରଖିବା ଏବଂ ଓଲଟା ପଟ ଉପରକୁ ରଖିକି ଏବେ ଏଥିରେ ସିଲେଇ କରିବା। ଏଇ ସାଇଡ଼୍ରେ ସାଇଡ଼୍ରେ ଏବେ ସିଲେଇ କରିବା। ଗୋଟେ ସାଇଡ଼୍ ହେଇଗଲା। ଏବେ ଏପଟ ସାଇଡ଼୍ଟା ମଧ୍ୟ ସିଲେଇ କରିବା। କଣକୁ ଛାଡ଼ି ଦେଇଥିବା ସିଲେଇ ପରେ କରିବା କଣକୁ। ବର୍ତ୍ତମାନ ଦୁଇଟି ସାଇଡ଼୍ ମୋର ସିଲେଇ ସରିଲା। ଏବେ ଏପଟେ ମଧ୍ୟ ସିଲେଇ କରିବା ଏମିତି। ଚାରୋଟି ଯାକ କୋଣକୁ ଏହିପରି ଭାବରେ ସିଲେଇ କରିଦେବା। ଏବେ କୋଣକୁ ଆମେ ସିଲେଇ କରିବା। ତ କୋଣକୁ ଏହିପରି ଭାବରେ ଧରିବା ଏବଂ ସିଲେଇ କରିବା। ଗୋଟେ କୋଣ ସରିଗଲା। ଏବେ ଆଉ ଗୋଟେ କୋଣ ମଧ୍ୟ ସିଲେଇ କରିବା। ଏହିପରି ଭାବରେ ଯେଉଁ ଚାରୋଟି କୋଣ ଥିବ ସବୁ ଚାରୋଟି କୋଣକୁ ଆମେ ସିଲେଇ କରିବା। ବର୍ତ୍ତମାନ ମୋର ସିଲେଇ ସରିଗଲା। ଏବେ ଏହାକୁ ଓଲଟେଇବା। ଓଲଟେଇବା ପୂର୍ବରୁ ଯେଉଁ ସବୁ ସୂତା ବାହାରିଥିବ ତାହାକୁ କାଟିକି ସାଇଜ୍ କରି ଦେଇଥିବା। ଓଲଟେଇଲା ପରେ ଆମର ବ୍ୟାଗ୍ଟି ରେଡ଼ି ହୋଇଯିବ। ଯେଉଁ ବୋତାମ ଥିବ ତାହାକୁ ଏମିତି ଖୋଲିବା। ଆଉ ଦେଖନ୍ତୁ ବର୍ତ୍ତମାନ ଆମର ବ୍ୟାଗ୍ଟି ରେଡ଼ି ହୋଇଯାଇଛି। ଏଥିରେ କୌଣସି ଚେନ୍ ଲାଗିନାହିଁ, ବିନା ଚେନ୍ରେ ବ୍ୟାଗ୍ଟି ହୋଇଗଲା। ଦେଖନ୍ତୁ ଏହାର ଫାଇନାଲ୍ ଲୁକ୍। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ କହିବେ ଏବଂ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଥିରେ ମୁଁ ବର୍ତ୍ତମାନ କପଡ଼ା ପୂରେଇ ସାରିଛି। ଦେଖନ୍ତୁ ଏଥିରେ ମଧ୍ୟ ଆହୁରି ଜିନିଷ ରହିବ। ବର୍ତ୍ତମାନ ମୁଁ ପୁରା ପୂରେଇ ସାରିଛି। ଏହା ହେଉଛି ଏହାର ଫାଇନାଲ୍ ଲୁକ୍। ଦେଖନ୍ତୁ, ଏଥିରେ ବହୁତ ସାରା ଜିନିଷ ରହିଯାଉଛି। ଆପଣ ମଧ୍ୟ ଏମିତି ତିଆରି କରିକି ଷ୍ଟୋରେଜ୍ ବ୍ୟାଗ୍ ଭାବରେ ବ୍ୟବହାର କରିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଫଲୋ କରନ୍ତୁ। Thank you.